ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ। ଆଜି ହଜାର ହଜାର ଗାଡ଼ି ଲାଇନରେ ଲମ୍ବୁଛି। ନିର୍ଲଜ, ମିଛୁଆ, ଗୋଡ଼ାଣିଆ, ବଚସ୍କର, ଲମ୍ପଟ, ଯେତେ ଶବ୍ଦ ଲଗାଇଲେ ମଧ୍ୟ ବେପାରୀ ବୈଜନ୍ତ ପଣ୍ଡାର ସଂସ୍ଥା ଓଟିଭି ଏବଂ ଓଡ଼ିଶା ରିପୋର୍ଟର ପାଇଁ କମ୍ ପଡ଼ିବ। ଆଜି ଆମ୍ବୁଲାନ୍ସକୁ ରାସ୍ତା ନାହିଁ। ଆଜି ହଜାର ହଜାର ଗାଡ଼ି ଲାଇନରେ ଲମ୍ବୁଛି। ସ୍କ୍ରିନ୍ରେ ଦେଖୁଥିବା ଏହି ବ୍ୟକ୍ତି ଜଣକ 2014ରେ ଆମ୍ ଆଦମୀ ପାର୍ଟିରୁ ନିର୍ବାଚନ ଲଢ଼ି ମାତ୍ର 442 ଖଣ୍ଡ ଭୋଟ ପାଇଥିଲେ। ଆଉ କଳାଧନ ଠୁଳ କରିବାରେ ମାହିର ବୈଜନ୍ତର ସଂସ୍ଥା ଏହାକୁ ସାଧାରଣ ବ୍ୟକ୍ତି ଦର୍ଶାଇ ଚଳାଇଛି ଫେକ୍ ନ୍ୟୁଜ୍। ମାନସ କୁମାର ମିଶ୍ର ନାମକ ଏହି ବ୍ୟକ୍ତି କେତେବେଳେ ରାଜନେତା ସାଜୁଛନ୍ତି, କେତେବେଳେ ବେପାରୀ ତ କେତେବେଳେ ସାମ୍ବାଦିକ। ୟାଙ୍କର ଗୋଟିଏ ପରିଚୟ ନାହିଁ। ସୁବିଧା ଅନୁସାରେ ରଙ୍ଗ ବଦଳାଇବାରେ ଇଏ ଧୁରନ୍ଧର। ଶୁଣିବାକୁ ମିଳୁଛି, ବିଜେପିର ନୟାଗଡ଼ର ଜଣେ ନେତାଙ୍କଠାରୁ ମୋଟା ଅଙ୍କର ଅର୍ଥ ପକାଇ ରାସ୍ତା କଡ଼ରେ ଗାଡ଼ି ରଖି ଏକ ବୟାନ ଦେଇଛନ୍ତି, ଯାହାକୁ ବିଜେପିର କିଛି ପାଦଚଟା ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏହି ପାଦଚଟାଙ୍କ ମଧ୍ୟରେ ଓଟିଭି ଏବଂ ଓଡ଼ିଶା ରିପୋର୍ଟର ଭଳି ସଂସ୍ଥା ମଧ୍ୟ ଅଛି। 5ଟି ସଚିବଙ୍କ ଗସ୍ତ ବେଳେ ଭିଡ଼ ହେବା ଏବଂ ଆମ୍ବୁଲାନ୍ସ ଅଟକାଇବା ଭଳି ଘଟଣା ବିଜେପି ଦ୍ୱାରା ପ୍ରାୟୋଜିତ। ଏହାର ପ୍ରମାଣ ମଧ୍ୟ ମିଳିସାରିଲାଣି। ବିଜେପିର କିଛି କର୍ମୀ କୃତ୍ରିମ ଭାବେ ଭିଡ଼ କଲେ ଆଉ ରାସ୍ତା ଅବରୋଧ କରିଦେଲେ, ଯେଉଁଥିରେ ଏହି ମାନସ ନାମକ ବ୍ୟକ୍ତି ମଧ୍ୟ ସାମିଲ ଥିଲା। ସୌଭାଗ୍ୟବଶତଃ ଆମ୍ବୁଲାନ୍ସରେ କେହି ରୋଗୀ ନଥିଲେ। ପ୍ରଥମେ ସୋନପୁରରେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାଙ୍କୁ ଲଗାଇ ବିଜେପି ଅଣ୍ଡାମାଡ଼ କଲା। ପରେ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଲଗାଇ କୃତ୍ରିମ ଭିଡ଼ କରି ସରକାରଙ୍କୁ ବଦନାମ କରିବାକୁ ପ୍ରୟାସ କଲା। ବିଜେପିର ଅସଲ ଚେହେରା ସମସ୍ତେ ଜାଣିସାରିଲେଣି। ଓଡ଼ିଶା ବିରୋଧୀ ଦଳ ଆଉ ଓଡ଼ିଶା ଜନତାଙ୍କ ସ୍ୱାର୍ଥରେ ଆଞ୍ଚ ଆଣୁଥିବା ନେତାଙ୍କୁ ଜନତା ଉଚିତ ଜବାବ ଦେବେ।